ପାହାଡ଼ ଉପରେ ଫୁଲ ଚନ୍ଦନ, ତୁମକୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର। ଏଇଟା ଆମର ଆକ୍ଚୁଆଲି ଫେଭରେଟ୍ ଶାଢ଼ୀଟା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ଏଇଟା ସବୁ ବର୍ଷ କୁହେ, ହେଲା କି। ଆଉ ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଭଲ ହଉ। ତ ଆପଣମାନେ କେମିତି ନୂଆ ବର୍ଷ ପାଳନ କଲେ ନିହାତି କମେଣ୍ଟ ସେକ୍ସନ୍ରେ କହିବେ। ମୁଁ ତ ପୁରା ବଢ଼ିଆ ସେ ମାନେ ଶୈଶବରେ ମାନେ ଘରେ ଶୁଇ ଶୁଇକି ପାଳନ କଲି, ହେଲା କି। ତ ଆପଣମାନେ ସବୁ କେମିତି କେମିତି ପାଳନ କଲେ କମେଣ୍ଟ ସେକ୍ସନ୍ରେ କହିବେ। ଆଉ ଆପଣମାନେ ଯଦି ଜାଣିଛନ୍ତି ତାହେଲେ, ମୁଁ ପ୍ରତିବର୍ଷ ନୂଆବର୍ଷରେ ଠାକୁର ଦର୍ଶନ ପାଇଁ ଯାଇ ମନ୍ଦିରକୁ, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ, ଦେଖିବା କେ ମନ୍ଦିର ଖୋଲା ଅଛି। ଟିକେ ଲେଟ୍ ହେଇଗଲା ଆଜି ମନ୍ଦିରକେ, ଭିଡ଼ରେ ପୁରା ହେଭି ଭିଡ଼ ଅଛି ମନ୍ଦିର। ମୁଁ ଆସିଲି ଜଗନ୍ନାଥ ମନ୍ଦିର ଦେଖି, ଜଗନ୍ନାଥ ମନ୍ଦିରକୁ ଏପରେ ଯିବା। ମୁଁ ପ୍ରଥମ ଆରମ୍ଭ କରିବା ଅମ୍ବିକା ମନ୍ଦିର, ହେଲା କି। ଦେଖୁଛୁ ଅମ୍ବିକା ମନ୍ଦିର ଭିଡ଼, ମାନେ ହେଭି ଭିଡ଼ ଅମ୍ବିକା ମନ୍ଦିର। ଚାହୁଁଛୁ ବର୍ତ୍ତମାନ ଯିବା ଟିକେ ଆଗେ ଅମ୍ବିକା ମନ୍ଦିର ଦର୍ଶନ ଆରମ୍ଭ କରିବା, ହେଲା କି। ଭାଇ ସାଙ୍ଗ ଦେଖାଗଲା ହଠାତ୍ ଘରୁ ଆଗ ବାହାରିଛେ। ସରିଗଲା ଅମ୍ବିକା ମନ୍ଦିର ଦର୍ଶନ ସରିଗଲା, ବର୍ତ୍ତମାନ ଯିବା ସାଇ ମନ୍ଦିର, ଭାଇ ଅପେକ୍ଷା କରିଛି ବାହାରେ। ତ ବର୍ତ୍ତମାନ ଯିବା ମାଉସୀ ବାଡ଼ିକୁ, ଏମିତି କିନ୍ତୁ ବଢ଼ିଆ ଲାଗେ, ହେଲା କି। ଗୋଟେ ମନ୍ଦିର ଯିବ, ଗୋଟେ ସାରିବ, ଭିଡ଼ ଟିକେ ଅଛି କିନ୍ତୁ ସାରିବ ଆଉ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲା ସାଇ ମନ୍ଦିରକୁ, ହେଲା କି। ସାଇ ମନ୍ଦିର ଟିକେ ଫାଙ୍କା ଅଛି, ଏଠି କ୍ୟାମେରା ଆଲାଉଡ଼ ନାହିଁ, ହେଲା କି। ତ ସାଇ ମନ୍ଦିରରୁ ଆସିଲେ ବର୍ତ୍ତମାନ ମୁଁ ପହଞ୍ଚିଛି, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରକୁ, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ବାରିପଦାର ସବୁଠାରୁ ଭିଡ଼ ମନ୍ଦିର ହେଉଛି ଏଇଟା, ହେଲା କି। ମୁଁ ଗଲାବେଳେ ଦେଖିଲେ ଭିଡ଼ ଥିଲା, ଏବେ ଦେଖିବା ତାଙ୍କ ଭିଡ଼ ଅଛି କି ନାହିଁ। ହଁ ବାହାରୁଛି, ଖରାପରୁ ଆସିଲି ବେଳେ ଆପଣଙ୍କର ମନେ ଥିବ ଏଠି ପାଣି ବାହାରୁ ନଥିଲା, ଏଇନା କିନ୍ତୁ ବାହାରୁଛି, ହେଲା। ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛି ଯେ, ସାମ୍ନାରେ ଆଗରୁ ଏଇଟା ବହୁତ ଭିଡ଼ ଭିଡ଼ ଲାଗୁଥିଲା। ଦୋକାନ ଫୁକାନ ଉଠେଇକି ପୁରା ଏ ସାଇଡ଼୍ଟା ଗଛ ପଛ ଲଗେଇ ଦିଆହେଇଛି, ହେଲା କି। ଆମର ଏଠି ବାରିପଦା ଜଗନ୍ନାଥ ମନ୍ଦିର ତ ଭିଡ଼ ଅଛି, କିନ୍ତୁ ମୁଁ ନ୍ୟୁଜ୍ରେ ଦେଖୁଥିଲି ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ହେଭି ଭିଡ଼ ଅଛି, ଲୋକମାନେ ଯେଉଁ ଘଣ୍ଟା ଘଣ୍ଟା ଠିଆ ହେଇକି ସେନ୍ସଲେସ୍ ହେଇଯାଉଛନ୍ତି, ଏଇଟା ହେଉଛି ବହୁତ ବଡ଼ କଥା, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଗୋଟେ ପରିକ୍ରମା କରିଦେବା ବର୍ତ୍ତମାନ ଆମ ଜଗନ୍ନାଥ ମନ୍ଦିର। ଚମ୍ପତ୍ରାଣ ଦିଆହେଉଛି, ହେଲା। ସବୁଦିନ ଦିଆହୁଏ ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଜଗନ୍ନାଥ ମନ୍ଦିର ଚମ୍ପତ୍ରାଣ ଦିଆହେଉଛି, ହେଲା। ତ ଜଗନ୍ନାଥ ମନ୍ଦିରରେ ଦର୍ଶନ ବର୍ତ୍ତମାନ ସରିଗଲା, ବର୍ତ୍ତମାନ ଯିବା ଶିବ ମନ୍ଦିରକୁ। ପୁରୀରେ ତ ଆଜି ଦିନ ସାରା ବହୁତ ଭିଡ଼, ରାତି 12ଟାରୁ ଦର୍ଶନ ହେଉଛି। ମୁଁ ଦେଖୁଥିଲି ମୋବାଇଲରେ ବହୁତ ଭିଡ଼, 4 ଘଣ୍ଟା 5 ଘଣ୍ଟା ଦିନ ସାରା ଲୋକମାନେ ସବୁ ଠିଆ ହେଉଛନ୍ତି ଦର୍ଶନ କରିବା ପାଇଁ। ପୁରୀରେ ଯେହେତୁ ଜଗନ୍ନାଥ ମନ୍ଦିର ସବୁ ଦ୍ୱାର ଖୋଲା ହେଇନି, ତ ସେଇଥିପାଇଁ ଟିକେ ବେଶୀ ଭିଡ଼ ହେଉଛି। ଆଉ ତ ଆଜି ଫେରେ ଜଗନ୍ନାଥ ମନ୍ଦିରରେ ଦେଖିଲି, ପୁରୀ ଜଗନ୍ନାଥ ମନ୍ଦିର ଆଜି AC ଟନେଲ୍ ଖୋଲା ହେବ, ସେଇଟା ଦେଖି ଭକ୍ତମାନଙ୍କୁ ସବୁ ଦର୍ଶନ କରିବା ପାଇଁ ଛାଡ଼ିବେ। ତ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦର୍ଶନ ସାରିକି ଆସିକି ପହଞ୍ଚିଲି ଶିବ ମନ୍ଦିରରେ, ଶିବ ମନ୍ଦିର ବନ୍ଦ, ବାହାରୁ ଜୁହାର କରିଦେବା ଆଉ। ତ ବର୍ତ୍ତମାନ ଆସିକି ପହଞ୍ଚିଲି ବଜରଙ୍ଗ ବାଲିଙ୍କ ପାଖରେ, ହେଲା କି, ହନୁମାନ ମନ୍ଦିର ପାଖରେ। ହନୁମାନ ମନ୍ଦିର ଖୋଲା ଅଛି, ତ ଖୋଲା ଅଛି, ଚାଲନ୍ତୁ ଟିକେ ହନୁମାନଙ୍କର ଦର୍ଶନ କରିଦେବା। ହନୁମାନ ମନ୍ଦିର ବି ବନ୍ଦ, ସାକ୍ଷ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ରାମ ମନ୍ଦିର, ହେଲା କି। ଭଗବାନଙ୍କର ରାମ ମନ୍ଦିର ଖୋଲା ଥାଉ, ଦୁଇଟା ଶିବ ମନ୍ଦିର ହନୁମାନ ମନ୍ଦିର ବସିଥିଲା, ପଳେଇଆସିବି। ଚାଲ ବର୍ତ୍ତମାନ ଯିବା ଘରକୁ, ସରିଗଲା ମନ୍ଦିର ଦର୍ଶନ, ସବୁ ବାରିପଦାରେ ଯେତିକି ସବୁ ମନ୍ଦିର ଥିଲା ସବୁ ଦର୍ଶନ ସରିଗଲା। ଚାଲ ବର୍ତ୍ତମାନ ପଳାଇବା ଘରକୁ, 1:30 ପାଖାପାଖି ବାଜିଗଲାଣି, ହେଲା କି। ଗୋଟେ ବେଳକୁ ବୋଧେ ବନ୍ଦ ହେଇଯାଇଥିବ, ମୋର ଟିକେ ଲେଟ୍ ହେଇଗଲା,
ଭାବନ୍ତୁ ବର୍ତ୍ତମାନ ପଳେଇବା ଘରକୁ ମୋର ଆଉ ଗୋଟେ ଗଲେ ସେ ଜ୍ଞାନଲୋଜି ଚ୍ୟାନେଲ୍ ପାଇଁ ଆଉ ଗୋଟେ ଭିଡ଼ିଓ କରିବାର ଅଛି। ତ ଆଜ୍ଞା ଦେଖ ଆମର ଛାତ ଉପରେ ମୁଁ ଗଛ ଲଗିଛି ହେଲା, ସବୁ ଫୁଲ ଗଛ ଲଗିଛି ଆଜ୍ଞା ଦେଖ କେତେ ସୁନ୍ଦର ଲାଗୁଛି। ମୁଁ ଆକ୍ଚୁଆଲି ଆସିକି ମନ୍ଦିର ଆଉ ଭିଡ଼ିଓ କରତେ ଭୁଲି ଯାଇଛି ହେଲା, ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଏଠି ଦେଖ କେଡ଼ିପି ଅଛି, ଏଇଠି ଦେଖ ସୁଗନ୍ଧି ଷ୍ଟାଇଲ୍ ମାରିଛି, ଆଉ ଏଇଟା ହେଉଛି ଆମର ଇଡେନ୍ ଗାର୍ଡ଼େନ୍ ଦେଖୁଛ ତ, ପିଚ୍ ମାନେ ଅଲଗା ପ୍ରକାର ପିଚ୍ ହେଲା କି। ଏଠି ଆମେ କ୍ରିକେଟ୍ ଖେଳେ, ଏଇଟା ହେଉଛି ଆମର ବଲ୍ଟା କେଡ଼ିବି, ଆମର ବ୍ୟାଟ୍ଟା ଦେଖ ଦେଖୁଛ ତ, ଯେ ସଚିନ ବି ଏମିତି ବ୍ୟାଟ୍ ଖେଳିପାରେ। ଆମର ବଲ୍ କାହିଁ ବଲ୍ ବଲ୍ଟା ଆମର ତଳକୁ ଯାଇଛି, ବଲ୍ଟା ଆମର ତଳକୁ ଯାଇଛି, ଆସିଲେ ମୁଁ ଦେଖେଇବି ହେଲା। ଆମେ ପୁରା ଡେଞ୍ଜର ବଲ୍ଟାରେ, ଏଇଟା ଆମେ ବଲ୍ଟା ଇଂଲଣ୍ଡରୁ ଆଣିଛେ ହେଲା କି, ତେଣୁକରି ସେ ବଲ୍ଟା ମୁଁ ଆସିଲେ ବଲ୍ଟା ଉପରକୁ ଆସୁ ଦେଖେଇବି ହେଲା କି। କିଏ କହ କି କହୁଛୁ ବୁ, କ'ଣ କହୁଛୁ କହ, ମୁଁ ଭିଡ଼ିଓ କଲାବେଳେ ମୋତେ କହିତେ ହିଁ ଦେଉନି, କହ କି କହୁଛୁ। ଆଉ ଏଇଟା ଦେଖ ଏଇଟା ଗୋଟେ ଆମର ବ୍ୟାଟ୍ ହେଲା କି, ଏଇଟା ଆଜି ଆସି ଏଡ଼୍ ହେଲା କି, ଏଇଟା ବି ଆସିଛି ଆମର ଅଷ୍ଟ୍ରେଲିଆରୁ, ଏଇଟା ଆସିଛି ହେଲା କି। ଦେଖା ଦେଖା ଏଇଟା ବି ଦେଖା ବଲ୍ଟା ଦେଖା, କେଡ଼ି ବି କ୍ୟାମେରା ସାମ୍ନାକୁ ଆସିଥିଲା ଯାଉଛି। ଏଇଟା ଦେଖ ଆମର ବଲ୍ଟା, ଏଇଟା ଏଇଟା କେଠୁ ଆସିଛି ବଲ୍ଟା, ଏଇଟା ଆମର ଇଂଲଣ୍ଡରୁ ଆସିଛି ହେଲା କି। ୟାର ଆହୁରି କି ହେଲା କି ହେଲା କି କହୁଛୁ କି କହୁଛୁ କି କହୁଛୁ ଏ ସେଟା ନାଇଁରେ, ସେଟା ପାରିବ ନାହିଁ ତୁମେ। ଏ ଦେଖ ଆମର ଖେଳ ଷ୍ଟାର୍ଟ ହେଇଗଲା, ଗଲା ଗୋଟେ ବଲ୍ରେ ଆଉଟ। ଆମର ନିୟମ ହେଉଛି ଆମର ଏଇ ବାଉଣ୍ଡ୍ରି ବାହାରକୁ ଗଲେ ଆଉଟ ହେଲା, ତେଣୁକରି ଆସୁ ବର୍ତ୍ତମାନ ଆଉଟ ହେଇଗଲା, ଯାଉନି ଆସିବ। ତ ମୁଁ ଆକ୍ଚୁଆଲି ନୂଆବର୍ଷ ପାଇଁ ଗୋଟେ ନୂଆ ଜିନିଷ ଆଣୁଛି ହେଲା କି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଏ ଦୁଇ ତିନି ଦିନ ହେଲା ଆସିଛି। ସେଇଟା ହେଉଛି ବ୍ଲୁଟୁଥ୍ ମାଇକ୍, ମୁଁ ଏଇଟା ନୂଆ ଆମର ବ୍ଲୁଟୁଥ୍ ମାଇକ୍ ଆଣିଛି ହେଲା କି, ଯାହାର ୟାପରେ ମାନେ ଯେତିକି ଭିଡ଼ିଓ ଆପଣମାନେ ଆଉଟଡୋର ଭିଡ଼ିଓ ସବୁ ଦେଖିବା ପାଇଁ ପାଇବେ, ସବୁ ଏଇ ବ୍ଲୁଟୁଥ୍ ମାଇକ୍ରୁ ହିଁ ଦେଖିବା ପାଇଁ ପାଇବେ। ଆଉ ୟାର ଭଏସ୍ କେମିତି କ'ଣ ଆସୁଛି ମୁଁ ଆକ୍ଚୁଆଲି ଚେକ୍ କରିସାରିଛି, ହେଲେ ବି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି କି ଏରା କେମିତି ତା'ର ଭଏସ୍ କେମିତି ସବୁ ରେକର୍ଡ଼ କରୁଛି। ମୋର ସେ ଯେଉଁ ହେଡ଼୍ଫୋନ୍ ଯେଉଁଟା ଅଛି ସେଇଠି ଏଇଟା ଗେଞ୍ଜା ଯିବ ହେଲା କି, ଆଉ ଏଇଟା ହେଉଛି ଏଇଠି ମୋର ଲାଗିବ ହେଲା କି, ଯେମିତି ଲାଗେ ମୋର ପୁରୁଣା ମାଇକ୍ଟା ଯେଉଁଟା ଥିଲା ଯେଉଁଟା ତାର ବାଲା ମାଇକ୍ଟା, ସେ ତାର ବାଲା ମାଇକ୍ଟା ମୋର ଖରାପ ହୋଇଯାଇଛି। ୟା ପୂର୍ବରୁ ଯଦି ଆପଣମାନେ ମୋର ଭିଡ଼ିଓ ଦେଖିଥିବେ ତାହେଲେ ଆପଣମାନେ ଜାଣିଥିବେ କି ମୁଁ ବିନା ମାଇକ୍ରେ ହିଁ ଭିଡ଼ିଓ କରୁଥିଲି। ତ ଏଇଟା ମୁଁ ବ୍ଲୁଟୁଥ୍ ବାଲା ମାଇକ୍ ଗୋଟେ ଆଣିଛି, ଦୁଇ ଦିନ ଆଗରୁ ଆସିଛି, ଫ୍ଲିପକାର୍ଟରୁ ମଗେଇଥିଲି। ତ ଜାଣନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ୟୁଜ୍ କେମିତି କରାଯାଏ ହେଲା କି। ତ ଏଇଟା ଏଇଠି ଦେଖିପାରୁଥିବେ ଏଇଟା ସୁଇଚ୍ଟା ଅଛି, ଏଇଠି ଏଇ ସୁଇଚ୍ଟା ଅନ୍ କଲେ ଏଇଟା ଅନ୍ ହେଲା, ଏଇଠି ଦେଖିପାରୁଥିବେ ଏଠି ଲାଇଟ୍ଟା ଜଳିଲା, ଏଇଟା ଅନ୍ ହେଇଗଲା। ଆଉ ଏଇଟା ଏଇ ମାଇକ୍ଟା ଯେଉଁ ଅଛି ଏଇଟା ବି ଏଇଠି ଅନ୍ କରିବା, ଏଇଠି ଦେଖିପାରୁଥିବେ ଏଇଟା ପାୱାର ସୁଇଚ୍ ଦେଇଛି, ଏଇଟା ଅନ୍ କଲେ ହେଲା ଅନ୍ ହେଇଗଲା। ଏଇଟା ଦେଖିପାରୁଥିବେ ଏଇଠି ଗ୍ରୀନ୍ ଲାଇଟ୍ଟା ଜଳିଲା, ଗ୍ରୀନ୍ ଲାଇଟ୍ଟା ଜଳିଲା ମାନେ ସେ ଅନ୍ ହେଇଗଲା। ଏଇଟା ମାଇକ୍ଟା ମୁଁ ଏମିତି ଗେଞ୍ଜିଦେଲି, ଆପଣମାନେ ଦେଖିପାରୁଥିବେ ଏଇନା ଅଡ଼ିଓ ଭିତରେ ୟା ଆଗରୁ ଯେଉଁ ଅଡ଼ିଓଟା ଆସୁଥିଲା ଆଉ ଏଇନା ଯେଉଁ ଅଡ଼ିଓଟା ଆସୁଛି ତା ଭିତରେ ଡିଫରେନ୍ସ କ'ଣ ଆପଣମାନେ ଜାଣିପାରୁଥିବେ। ଅଡ଼ିଓ କେମିତି ଆସୁଛି ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ରେ କହିବେ ହେଲା କି, ଠିକ୍ ଠାକ୍ ହିଁ ଆସୁଛି। ତ ମୁଁ ଦୂରିଆ ଯାଇକି ଦେଖୁଛି, ଏଇଟା ତ ମୁଁ ପାଖରେ ଅଛି ହେଲା କି, ତ ମୁଁ ଆଉ ଟିକେ ଦୂରିଆ ଯାଇକି ଦେଖୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖୁଛି କେମିତି ଆସୁଛି ଦୂରିଆକୁ ଗଲେ ବସ୍ଟା ହେଲା କି। ତ ଏଇଟା ଦେଖିପାରୁଥିବେ ମୁଁ ବହୁତ ଦୂରରେ ଅଛି ହେଲା କି, ବ୍ଲୁଟୁଥ୍ ମାଇକ୍ର ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ କି ଆପଣମାନେ ଦୂରିଆରୁ ଯାଇକି ବି ଆରାମସେ ସୁଟ୍ କରିପାରିବେ, କ୍ୟାମେରା ଗୋଟେ ଜାଗାରେ ରଖିକି ମୋ କ୍ୟାମେରାରୁ ମୁଁ ଆଉ ଟିକେ ଧୀରେ ଧୀରେ ଦୂରକୁ ଯାଉଛି ହେଲା କି। ତ ଭଏସ୍ କେମିତି କ'ଣ ଆସୁଛି ଆପଣମାନେ କମେଣ୍ଟ ସେକ୍ସନ୍ରେ କହିବେ ନିହାତି, ଆପଣମାନେ ଦେଖିପାରୁଥିବେ ମୁଁ ଧୀରେ ଧୀରେ ଦୂରିଆକୁ ପଳେଇ ଆସିଲି, ଆଉ ଭଏସ୍ କେମିତି କ'ଣ ଆସୁଛି ଆପଣମାନେ କହିବେ ନିହାତି, ଦେଖିପାରୁଥିବେ ମୁଁ ବହୁତ ଦୂରିଆରେ ଅଛି ହେଲା କି। ଆଉ ଏଇଟା ହେଉଛି ବ୍ଲୁଟୁଥ୍ ମାଇକ୍ର ଗୋଟେ ପ୍ଲସ୍ ପଏଣ୍ଟ କି ଦୂରିଆରେ ରହିକି ବି ଆପଣମାନେ ଆରାମସେ ଭିଡ଼ିଓ କରିପାରିବେ, ତାର ଭଏସ୍ ଆରାମସେ ରେକର୍ଡ଼ ହେଇଯିବ। ଆଉ ଯଦି ତାର ଥାନ୍ତା ତାହେଲେ ତାର ଏତେ ଦୂରିଆ ତ ଥାଏନି, ବୟା ମାଇକ୍ରେ ତାର ଥାଏ ଲମ୍ବା, କିନ୍ତୁ ମୁଁ ଯୋଉ ମାଇକ୍ଟା ଆଗରୁ ମୋ ପାଖରେ ଥିଲା ସେଟା ଏତେ ଲମ୍ବା ତାର ନଥିଲା। ତ ଭଏସ୍ କେମିତି କ'ଣ ଆସୁଛି ଏଇ ବ୍ଲୁଟୁଥ୍ ମାଇକ୍ର ନିହାତି କମେଣ୍ଟ ସେକ୍ସନ୍ରେ କହିବେ। ତ ଏଇଟା ହେଉଛି ଆଜି ମୋ ଡିନର ହେଲା କି, ମୁଁ ବର୍ତ୍ତମାନ ଖାଇବି ପୁରୀ ଆଉ ତରକାରୀ। ତ ଠିକ୍ ଅଛି, ନୂଆ ବର୍ଷ ବ୍ଲଗ୍ଟା ଏଇଠି ରଖିଦେଉଛି ହେଲା କି, ରାତି ପାଖାପାଖି 12 ପାରିଗଲା। ଆଉ ଏଇଠି ମୁଁ ଆଉ ଗୋଟେ କଥା ଲାଷ୍ଟରେ କହି ରଖେ କି ମୋର ଆଜି ହେଲେ ୟୁଟ୍ୟୁବ୍କୁ ଆଜି ହେଲେ ମୋର 2 ବର୍ଷ ହେଇଯାଉଛି ହେଲା କି, ମାନେ ଆଜି ଦିନରେ ହିଁ ମୁଁ 2 ବର୍ଷ ପୂର୍ବରୁ ୟୁଟ୍ୟୁବ୍ରେ ବ୍ଲଗ୍ ଆରମ୍ଭ କରିଥିଲି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ରଖିଦେଉଛି, ନୂଆ ବର୍ଷ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ଆଉ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।